ମାମୁଁ କଣ ହେଇଛି କି ତମ ମୁଣ୍ଡରେ ହାତ ଦେଇ କଣ ଏମିତି ବସୁଛ? ନା କିଛି ହେଇନି। କଣଟା ହବ? କିଛି ନାହିଁ। ଗୋଟେ ଜିନିଷ ଜାଣିଲ ନା? କଣ? ସମସ୍ତଙ୍କର ଅଭାବ ପୂରଣ, ସମସ୍ତଙ୍କର ଆଶା, ସମସ୍ତଙ୍କର ଅଭାବ ଗୋଟେ ଗୋଟେ କରିକି ପୂରଣ କରି କରିକି ଦିନଟା କେମିତି ସରିଯାଉଛି କିଛି ବୁଝି ହଉନି। ବୟସ ବି ସରିଯାଉଛି, କିନ୍ତୁ ନିଜର ଯେଉଁ ଅଭାବଟା ସେଟା କେବେ ପୂରଣ କରିବି ନିଜେ ଆଉ ଜାଣିପାରୁନି। ବଳେ ବୟସ ସରି ଆସିଲାଣି, ବୁଢ଼ା ହେଇଗଲେଣି। ତେଣୁ ଭାବୁଛି ସେ ଅଭାବ କେବେ ମୋର ସବୁ ପୂରଣ ହେବ। କିନ୍ତୁ ସମସ୍ତଙ୍କ ଖୁସିଟାକୁ ଦେଖିକି ନିଜ ଖୁସିକୁ ମୁଁ ମାରି ଦେଇଛି। କି ସମସ୍ତେ ଖୁସି ହେଲେ ଲାଗୁଛି ଭଲ ଲାଗିବ। ତେଣୁ ଜୀବନରେ ଯେତିକି ଦିନ ରହିବି ସମସ୍ତଙ୍କ ଖୁସିଟାକୁ ଆଗେ ଦେଖିବି। ନିଜ ଖୁସି ତ ଗଲାଣି, ଅନ୍ୟଙ୍କ ଖୁସି କାହିଁ ଖରାପ କରିବି। ସେଇପାଇଁ ଏଠି ବସିଛି ଆଉ କ'ଣ କରିମି ଆଉ। ହଉ ମାମୁଁ ଏଭଳିଆ ବସନା, ସମୟ ଆସିଲେ ସବୁ ଠିକ୍ ହେଇଯିବ। ତମେ ହାତର ମୁଣ୍ଡ ଦେଇକି ବସନା।